চৌদ তারিখে পবিত্র শ্রীপঞ্চমী দিন রথ কাঠ পূজন করা রথ সহিতা অনুসারে তিনি রথ নির্মাণ লাগে মোট আঠশ পঞ্চটির খন্ড কাঠর আবশ্যকতা গত বর্ষর তেপন কাঠ বলকা রয়েছে আবশ্যকীয় মোট আঠশ কাঠ চিহ্নট নিয়ে ডিসেম্বর একত্রিশ তারিখ দিন শ্রীমন্দির প্রশাসন পক্ষ টিম চিহ্ন অবশিষ্ট কাঠ পয়্রমে পৌঁছিব ପୁରୀରେ ପ୍ରଥମ ରଥକାଠ ପହଞ୍ଚିଛି ଏ ବାବଦରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ ରଥଯାତ୍ରା ପାଇଁ ପ୍ରସ୍ତୁତି ପ୍ରଥମ ରଥକାଠ ଯେତେବେଳେ ପୁରୀରେ ପହଞ୍ଚୁଛି କେମିତି ଦେଖୁଛନ୍ତି ସେହି ସମୟର ପରିବେଶ ଏବଂ ପର୍ଯ୍ୟାୟକ୍ରମେ ରଥକାଠ ପହଞ୍ଚିବ କେଉଁ କେଉଁ ସ୍ଥାନରୁ କ'ଣ ଅଧିକ ସୂଚନା ଦେଖନ୍ତୁ ପ୍ରଥମ ପର୍ଯ୍ୟାୟର ରଥଘାଠ ତ ପହଞ୍ଚି ଯାଇଛି ନୟାଗଡ଼ ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ ଯେଉଁ ରେଞ୍ଜରୁ ଆସିଛି ଦଶପଲ୍ଲା ରେଞ୍ଜରୁ ଯେଉଁ କାଠ ଆସିଛି ତିନୋଟି ଟ୍ରକରେ ଆସିଥିଲା ଏବଂ ଶହେ ଦୁଇ ଖଣ୍ଡ କାଠ ପହଞ୍ଚିଛି ଆପଣ ଦେଖିପାରୁଥିବେ ଏ ଚିତ୍ର ହେଉଛି ସେହି ଶହେ ଦୁଇ ଖଣ୍ଡ ଯେଉଁ କାଠ ଯେଉଁଥିରେ ରହିଛି ଏ ବାନ ଖଣ୍ଡ ଧଉରା କାଠ ଏବଂ ପଚାଶ ଖଣ୍ଡ ରହିଛି ଅସନ କାଠ ତ ସମୁଦାୟ ଶହେ ଦୁଇ ଖଣ୍ଡ କାଠ ପହଞ୍ଚିଛି ଗତ ବର୍ଷ ରଥଯାତ୍ରାରୁ ଯେଉଁ ରଥ ନିର୍ମାଣ ପରେ ତେପନ ଖଣ୍ଡ ରଥ କାଠ ବଳିଥିଲା এইবোৰ তেপন খণ্ড ৰথকাঠ বাকী আপোনাৰ জানি আঠশ পঁষি খণ্ড ৰথকাঠৰ আৱশ্যকতা পি থাকে এবৰু তেপন খণ্ড ৰথকাঠাই এইবাৰ শহে দুই খণ্ড পহঁচিছে এই শহে দুই খণ্ড ৰথ কাঠৰু তিনটি ৰথকাঠ আচন চৌদ তাৰিখৰে শ্ৰীপঞ্চমী থকা সময়ৰে শ্ৰীমন্দি কাৰ্যালয় সন্মুখেৰে এই তিনি খণ্ড ৰথ কাঠকু পূজন কৰা ରଥ ରଥଯାତ୍ରା ଏବେ ଏବେ ଯାଉ ଯାଉ ମନରୁ ନ ସରୁଣୁ ଏବେ ପୁଣି ରଥଯାତ୍ରାର ଯେଉଁ କାଠ ପହଞ୍ଚିଯାଇଛି କାରଣ ଇଏ ତିନିଶହ ପଞ୍ଚଷଠି ଦିନର ପର୍ଯ୍ୟାୟକ୍ରମେ ଇଏ ରଥ ନିର୍ମାଣର ସମସ୍ତ ରଥଯାତ୍ରାର କାର୍ଯ୍ୟ ଆରମ୍ଭ ହୋଇଥାଏ ତନ୍ମଧ୍ୟରୁ ଶ୍ରୀପଞ୍ଚମୀରେ ଯେଉଁ ରହିଛି ମାଘ ମାସ ଠାରୁ ମାଘ ମାସ ପରଠାରୁ ଯାହା ରହିଛି ଶ୍ରୀପଞ୍ଚମୀ ମଧ୍ୟମରେ ମଧ୍ୟରେ ଏହି ରଥକାଠ ପ୍ରଥମ ପର୍ଯ୍ୟାୟରେ ପଡ଼ିଥାଏ ଏବଂ ତା ମଧ୍ୟରୁ ଗତକାଲି ସନ୍ଧ୍ୟାରେ ତିନି ଖଣ୍ଡ ଟ୍ରକରେ ଶହେ ଦୁଇ ଖଣ୍ଡ କାଠ ପହଞ୍ଚିଛି ଯେଉଁଥିରେ ବାହାନ ଖଣ୍ଡ ଅଛି ଧଉରା କାଠ ଏବଂ ପଚାଶ ଖଣ୍ଡ ଅସନ କାଠ ରହିଛି ଏବଂ ସିଧାସଳଖ କହିବାକୁ ଗଲେ ରଥଯାତ୍ରା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ସେ ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ୟାର ପୂଜା କାର୍ଯ୍ୟ যেতিবলে আৰম্ভ হ'ব তাৰ নিশ্চিত ভাৱে এই আগকু অক্ষয় তৃতীয় অপেক্ষা ৰহিব কিন্তু ৰথ নিৰ্মানৰ কাৰ্য কি প্ৰথম পৰ্যায় কাৰ্য শ্ৰীমন্দিৰ কাৰ্যালয় সন্মুখৰে পহঁচি যায় মনিকা সবুঠাৰ বৰ কথা হ'ল শ্ৰীক্ষেত্ৰৰে য' আধ্যমিক ভাৱনা जो आध्यात्मिक भावना जो भक्त जो भावावेग महाप्रभु प्रति एवं महाप्रभु को दर्शन करने प्रति दर्शन प्रति जो अभिलाष दर्शन प्रति जो आवेग रही এ কাঠ এক ভাওয়েগ যোড়িযাই কারণ এ রথকাঠ সহিত ভক্ত ভাওয়বেগ যোড়ি রাশি কারণ যেত রথকাঠ পচু এ রথ রথকাঠক ভত এত রইচি ভাবাবেগ এবং ভাবনা এবং সমর্পণ ভাব মহপ্রভুঙ্ প্রতি এবং রথ রথকাঠ প্রতি। রথ কঠক শহ সংখ্যায় ভক্ত মানে স্পর্শ করে এবং মস্তকরে লগউছেন যেহেতু এ কাঠ এপর্যন্ত সিদ্ধ কৰা শ্ৰীপঞ্চমী দিন পূজন কৰা যা পূজাৰ পৰৱৰ্তী কাৰ্য হ'ল অক্ষয় তৃতীয় দিন বিধিব ৰথ নিৰ্মান কাৰ্য আৰম্ভ হ'ব তাৰপৰা যাইকি সমস্ত পৰ্যায় কাৰ্য আৰম্ভ হ'ল ৰথ কাঠ সিদ্ধ হৈ থাকে আৰু তাৰপৰা জীৱন্ত ভৰি এই ৰথ কাঠকু অনুভৱ কৰি ৰথ নিৰ্মানী সমস্ত কাৰ্য লাগি পঢ়ি থাকি কিন্তু এই ৰথ কাঠ এবাৰ কাঠ সদৃশ কিন্তু ভাভাবেগ এতি মাত্ৰ যোড়িছে ইয়া সৈতে भक्त महाप्रभु तो को दर्शन करने रथ का सामानव करती कही पारती बेंगल से को, से अब कोलकाता आए हैं ये रथ यात्रा के लिए ये रथ के लिए निर्माण एक लकड़ी आ गया है आपको कैसा फील हो रहा है अच्छा लग रहा है ये देखने के अच्छा लग रहा है आपका बात भी अच्छा है अनुभव करता है ये जगन्नाथ है हाँ। तो ऐसा फील हो रहा है आपको जैसे ये जगन्नाथ जी जैसे दर्शन करने में आत्मा को संतुष्ट मिलता है वैसे ही काट को भी देखा, लकड़ी को देख के भी आपको ऐसे मिलता है ऐसे मिलता है सच आप लोग सुन थे मोनिका ओडिशा ବାହାରର ଭକ୍ତ ହେଲେ ମଧ୍ୟ କାରଣ ତାଙ୍କ ଭିତରେ ଯେଉଁ ଭାବାବେଗ ରହିଛି ସେ କହୁଛନ୍ତି ଯେ କାଠ ଜୀବନ୍ତ ମହାପ୍ରଭୁଙ୍କ ସହିତ ସଦୃଶ ମହାପ୍ରଭୁଙ୍କ ସହିତ ସମାନ ଅର୍ଥାତ୍ ଆପଣ ବୁଝିପାରୁଥିବେ କେବଳ ଉତ୍କଳୀୟମାନଙ୍କ ଭିତରେ ଏ ଭାବାବେଗ ନାହିଁ ଏ ଭାବାବେଗ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କ ଭିତରେ ମହାପ୍ରଭୁଙ୍କର ଭକ୍ତଙ୍କ ମଧ୍ୟରେ ମଧ୍ୟ ଏ ଭାବାବେଗ ଯୋଡ଼ି ରହିଛି ଏ ଭକ୍ତି ଭାବ ଏ ସମର୍ପଣ ଭାବ ଏବଂ ତାକୁ ତାଙ୍କର କଥା ଉଚ୍ଚାରଣ କରିବା ସମୟରେ ଯେଉଁ ଭାବାବେଗ ଯେଉଁ ସମର୍ପଣ ଭାବ ହୃଦୟରେ ସୃଷ୍ଟି ହୋଇଥାଏ ତାହା ମଧ୍ୟ ଅନୁଭବ କରାଯାଇପାରେ କେବଳ ଉତ୍କଳୀୟମାନଙ୍କ ଭିତରେ ନୁହେଁ ଯାହା କୁହାଯାଏ ରକ୍ତର ଠାକୁର ପ୍ରାଣର ଠାକୁର ଓଡ଼ିଶାର ପ୍ରତ୍ୟେକ ଘର ଘରେ ଲୋକଙ୍କର ଭିତରେ ଠାକୁର ହେଉଛନ୍ତି ମହାପ୍ରଭୁ କାଳିଆ ଠାକୁର ତାହା ନୁହେଁ ତାହା ନିଶ୍ଚିତ ଭାବରେ ଏକ ଭ୍ରମତା କିନ୍ତୁ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କର କିଛି କୌଣସି କ୍ଷେତ୍ରରେ ଅଭାବ ନାହିଁ ଏବଂ ସମସ୍ତେ ସମାନ ଭାବେ ଅନୁଭବ କରନ୍ତି ସେହିଭଳି ଭାବରେ ଏଇ ଶହେ ଦୁଇ ଖଣ୍ଡ କାଠ ପହଞ୍ଚିଛି ପର୍ଯ୍ୟାୟକ୍ରମେ ନୟାଗଡ଼ ଦଶପୋଲା ରେଞ୍ଜରୁ ଆସିବ କାଠ କାରଣ ବନଖଣ୍ଡ ଅଞ୍ଚଳରୁ ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ ଏଇ କାଠ ଆସେ ଏବଂ ପର୍ଯ୍ୟାୟକ୍ରମ ଅସନ ଧଉରା ଏବଂ ତା' ସହିତ ଯେଉଁ ରହିଛି ଅନ୍ୟାନ୍ୟ କାଠ ମଧ୍ୟ ପହଞ୍ଚିବ ক'ৰবাত চালিছ ফুটিয়া কাঠ পহঁচিব কাৰণ ই অলপ কাঠ পহঁচি আপোনাৰ দেখি পাৰিব এই কাঠগুড়িকৰ যা লম্বাই ৰচি পাখা পাখি পঁচিছ ৰু কোৰিয় ফুট ৰৈছে কিন্তু বৰ্তমান সুধা বড় বৰ কাঠ আছে পহঁচি নাই বৰ বৰ কাঠ পহঁচিবুটিয়া ষাঠি ফুটিয়া কাঠ পহঁচিব তুম্বাই য'গুড়িক কটা যায় তুম্বে অখ কৰা যায় সুড়িক পহঁচিব অখ নিৰ্মান কাৰ্য কাঠগুড়িক সবুঠাৰ লম্বা চিধাচল হৈ থাকে ତାକୁ ମଧ୍ୟ ବଛାଯାଇ ରେଞ୍ଜରୁ ତାକୁ ଅଣାଯାଏ ପୁରୀ ଏବଂ ତନ୍ମଧ୍ୟରୁ ଏ ତିନି ଖଣ୍ଡ ଟ୍ରକରେ ପ୍ରଥମ ପର୍ଯ୍ୟାୟରେ କାଠ ପହଞ୍ଚିଛି ଏବଂ ପ୍ରଥମ ପର୍ଯ୍ୟାୟ କାଠ ପହଞ୍ଚିବା ପରେ ଶ୍ରୀକ୍ଷେତ୍ରରେ ଏକ ଭାବାବେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଛି ମନିକା ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଶହେ ଦୁଇ ଖଣ୍ଡ ଅସନ ଏବଂ ଧୌରା କାଠ ଆସି ପହଞ୍ଚିଛି ସେତେବେଳେ ରଥଯାତ୍ରା ପାଇଁ ପ୍ରସ୍ତୁତି ଗୋଟିଏ ପ୍ରକାର ଚୂଡ଼ାନ୍ତ ଆମେ କହିପାରିବା କାରଣ ଇଏ ପର୍ଯ୍ୟାୟରେ କ'ଣ ପ୍ରସ୍ତୁତି ଆସିବ ଧୀରେ ଧୀରେ କାଠ ପହଞ୍ଚିବ ରଥ କାର୍ଯ୍ୟ ଖଳାରେ କାମ ଆରମ୍ଭ ହେବ ତେଣୁକରି ପୁରୀରେ ଚଳଚଞ୍ଚଳ ପରିବେଶ ସେପଟେ ଭକ୍ତଙ୍କ ଭିତରେ ମଧ୍ୟ ଗୋଟିଏ ଭାବେଗର ପରିବେଶ ସୃଷ୍ଟି ହୋଇଛି ଧନ୍ୟବାଦ ତମାମ ସୂଚନା ପାଇଁ ଆମ ସହିତ ପୁରୀରୁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଏ ବାବଦରେ ଆଲୋଚନା କରୁଥିଲେ